ନାଁ ହେଉଛି ଆଶୁତୋଷ ପଣ୍ଡା। ଆଉ ଏଠି ମୁଁ ଗୋଟେ ଆଇସ୍ କନସେପ୍ଟ ଇନିସିଏଟିଭ୍ ସଂସ୍ଥାର ଢେଙ୍କାନାଳ ଜିଲ୍ଲାର ପରିଚାଳକ ଭାବେ କାମ କରୁଛି। ଆଜିକି 2021 ମସିହାରୁ 6 ବର୍ଷ ହେଲା ଆମେ ଏଠି କାମ କରୁଛୁ କୃଷି କାର୍ଯ୍ୟ ଉପରେ, ଯାହାକି ଆଜି ଦିନରେ ଏକ ଜୀବଜଗତ ପ୍ରତି ଏକ ଆହ୍ୱାନ ସୃଷ୍ଟି ହେଇଛି, ଯେଉଁଟାକି ପ୍ରକୃତିର ପରିବର୍ତ୍ତନ ଏବଂ ପରିବେଶ ଭିତ୍ତିକ କୃଷି, ଯାହାଦ୍ୱାରା କି ଆଜି ଆମେ ମଣିଷ ସମାଜ ହଉ, ଯେକୌଣସି ଜୀବ ସମାଜ ହଉ, ଆଜି ଯେଉଁ ପ୍ରକୃତିର ପରିବର୍ତ୍ତନରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁକରି ଢେଙ୍କାନାଳ ଜିଲ୍ଲାରେ ଆମେ ଦୁଇ ତିନୋଟି ବ୍ଲକରେ, ଯଥା କଙ୍କଡ଼ାହାଡ଼, ଗନ୍ଦିଆ, ସଦର, ହିନ୍ଦୋଳ ବ୍ଲକରେ ଆମେ ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ, ଯେଉଁଟାକି ଆମେ ପରିବେଶ ଭିତ୍ତିକ କୃଷି ଚାଷ କାର୍ଯ୍ୟ କରୁଛୁ, ଯାହାକି ପରିବେଶରେ ମିଳୁଥିବା ଯେଉଁ ଜିନିଷ ଉପରକୁ ନେଇ ପ୍ରକୃତିକୁ, ପ୍ରକୃତିର ଜିନିଷକୁ ତାକୁ କେମିତି କୃଷି କାର୍ଯ୍ୟରେ ବିନିଯୋଗ କରି, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ତାକୁ ଆମେ ଏହା କରିପାରୁଛୁ, ଯେଉଁଟାକି ସେଇଥିରେ ଚାଷ କାର୍ଯ୍ୟକୁ ଚାଷୀ କରି ଏବଂ ତାର ପରିବାର ପ୍ରତିପୋଷଣ କରି ଆର୍ଥିକ ମାନଦଣ୍ଡରେ କିପରି ସେ ସୁଦୃଢ଼ ହୋଇପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଆମେ ପ୍ରାୟ ପାଖାପାଖି 1800 ଚାଷୀଙ୍କ ପାଖରେ ଜୈବିକ ପନିପରିବା। ଆମେ ପ୍ରଥମ 2 ବର୍ଷ ବାଡ଼ିରେ କାମ କରୁଥିଲୁ, ଆଜି ଆମେ ବିଲକୁ ଯାଇଛୁ, ଯେଉଁଟାକି ସରକାରଙ୍କର ଯୋଜନାରେ ଏଠି ଆମେ ଦେଶୀ ବାସ୍ନା ଧାନ ଚାଷ ପ୍ରଥମ ବର୍ଷ 700 ହେକ୍ଟର ଏବଂ ଗତ ବର୍ଷ ଆମେ 1100 ହେକ୍ଟର ଧାନ ଚାଷ କରିଥିଲୁ, ଯେଉଁଟାକି ଡିଏସ୍ଆର୍ ପ୍ରଣାଳୀ, ଯେଉଁଟାକି ଡାଇରେକ୍ଟ ସିଡେଡ଼ ରାଇସ୍। ଧାନକୁ ଆମେ ଥରେ ବୁଣିଲା ପରେ ତାକୁ ଅଧିକ ଅମଳ କେମିତି ହେଇପାରିବ, ସେ ବଛା ହେବନି, ବିହୁଡ଼ା ହେବନି, ଖେଳୁଆ ହେବନି, ସେ ଉପରେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ, ଯାହାକି ତାକୁ ଆମ ପାଖରେ ଏକ ଆହ୍ୱାନ ଥିଲା। କିନ୍ତୁ ଆଜି ଆମେ ତାକୁ କରି କଙ୍କଡ଼ାହାଡ଼ ବ୍ଲକ ନୁହେଁ, ଅନ୍ୟ ଜାଗାରେ କରି ଚାଷୀମାନେ ବହୁତ ଖୁସି ଅଛନ୍ତି, ତାକୁ ଆପଣାଉଛନ୍ତି। ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁ ଜିନିଷକୁ ଚାଷୀ ନଷ୍ଟ କରିଦେଉଥିଲା, ତାର ବିନିଯୋଗ କରି ଆଜି କୃଷି କାର୍ଯ୍ୟରେ ମାଟିର, ପ୍ରକୃତ ମାଟିର ଉପଚାର କରି, ଜୈବିକ ଅମ୍ଳର ବୃଦ୍ଧି କରି, ପରିବେଶକୁ ଖାପ ଖୁଆଇ, ପ୍ରକୃତିର ଜିନିଷକୁ କୃଷି କାର୍ଯ୍ୟରେ ଲଗେଇ ଆଜି ଖାଦ୍ୟ ସୁରକ୍ଷା ସହିତ ନିଜକୁ ସୁଦୃଢ଼ କରିପାରିଛି। ଆଗକୁ ଏ କାର୍ଯ୍ୟକ୍ରମ ଆମେ ତାର ଯେତିକି କାର୍ଯ୍ୟ କରିଛୁ, ତାକୁ ଆହୁରି ଭଲ ଭାବରେ ଗବେଷଣା କରି, ଗବେଷଣା ଯୁକ୍ତ କରି ତାକୁ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବୁ ବୋଲି ଆମେ ଆଶା ରଖିଛୁ। ଯେଉଁଟାକି ଆମ ସଂସ୍ଥାର ଗୋଟେ ନାରା ଅଛି ଯେ ଖାଦ୍ୟ ଆମର ଔଷଧ ହେଉ, ଔଷଧ ଆମର ଖାଦ୍ୟ ନ ହେଉ। ବହୁତ ବହୁତ ଧନ୍ୟବାଦ। ଏହିସବୁ ଭିଡ଼ିଓକୁ ମୋର ଦେଖିବା ପାଇଁ ମୋର ଚ୍ୟାନେଲକୁ please like, share and subscribe କରନ୍ତୁ।